ମୁଁ ଆପଣଙ୍କୁ ଏମିତି 5ଟି ସ୍କିଲ୍ ବିଷୟରେ କହିବି ଯାହାକୁ ଆପଣ 2026 ମସିହା ଶିଖିନେବେ ତେବେ ଆପଣ ଏଆଇ ଦ୍ୱାରା ରିପ୍ଲେସ୍ ହେବେ ନାହିଁ ବରଂ ଏଆଇ ସହିତ ଗ୍ରୋ କରିବେ। ଆଉ ଚିନ୍ତା କରନ୍ତୁ ନାହିଁ, ଏହି 5ଟି ସ୍କିଲ୍ ଯେକୌଣସି ଷ୍ଟୁଡେଣ୍ଟ ସହଜରେ ଶିଖିପାରିବେ କୌଣସି ହାୟର ଏଜୁକେସନ୍ ବିନା। ଆଉ କିଛି ହିଁ ସମୟ ମଧ୍ୟରେ ଜିରୋରୁ ଭଲ ଇନକମ୍ ଷ୍ଟାର୍ଟଅପ୍ ମଧ୍ୟ କରିପାରିବେ। ଆଉ ସବୁଠାରୁ ଭଲ କଥା ହେଲା ଏହି 5ଟି ସ୍କିଲ୍ ମଧ୍ୟରୁ ମୁଁ ଆପଣଙ୍କୁ ଗୋଟିଏ ଜିରୋରୁ ଶିଖାଇବି। ତେବେ ଯଦି ମୋ ଠାରୁ ଶିଖିବାର ଇଣ୍ଟରେଷ୍ଟେଡ୍ ଅଛନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନର ସହ ଦେଖନ୍ତୁ। ଚାଲନ୍ତୁ ସବୁଠାରୁ ପ୍ରଥମେ ମୁଁ ଆପଣଙ୍କୁ ହାର୍ଡ଼ ସ୍କିଲ୍ ଓ ସଫ୍ଟ ସ୍କିଲ୍ ମଧ୍ୟରେ ଥିବା ଡିଫରେନ୍ସକୁ ସଂକ୍ଷେପରେ ବୁଝାଇ ଦେଉଛି। ଦେଖନ୍ତୁ, ହାର୍ଡ଼ ସ୍କିଲ୍ ମାନେ ହେଉଛି ସେହି ସ୍କିଲ୍ ଯାହାକୁ ଆପଣ ଶିଖନ୍ତି ମାନେ କୌଣସି ଟ୍ୟୁଟୋରିଆଲ କିମ୍ବା କୋର୍ସ ମାଧ୍ୟମରେ ଶିଖନ୍ତି, ଯେମିତି କୋଡ଼ିଂ, ଭିଡ଼ିଓ ଏଡିଟିଂ, ଗ୍ରାଫିକ୍ ଡିଜାଇନିଂ ଏବଂ ଏଆଇ ଟୁଲ୍ସର ବ୍ୟବହାର କରିବା। ମାନେ କୌଣସି ବି ପ୍ରକାର ଟୁଲ୍ସର ବ୍ୟବହାର ଶିଖିବାକୁ ହାର୍ଡ଼ ସ୍କିଲ୍ କୁହାଯାଏ। ଆଉ ସେହିପରି ସଫ୍ଟ ସ୍କିଲ୍ର ମାନେ ହେଉଛି ଆପଣ ସେହି ହାର୍ଡ଼ ସ୍କିଲ୍ର ବ୍ୟବହାର କେମିତି କରୁଛନ୍ତି, ମାନେ କେମିତି ଚିନ୍ତା କରୁଛନ୍ତି, ସେହି କାମରେ ପ୍ରୋବ୍ଲେମରୁ ସଲ୍ୟୁସନ୍ କେମିତି ବାହାର କରୁଛନ୍ତି, ମାନେ କ୍ରିଟିକାଲ ଥିଙ୍କିଂ କରିବା, ମଗଜର ବ୍ୟବହାର କରିବା, ଏହିସବୁ ସଫ୍ଟ ସ୍କିଲ୍ର ଆସିଥାଏ। ମାନେ ହାର୍ଡ଼ ସ୍କିଲ୍ ଏକ ଟୁଲ୍ସ ଅଟେ ଆଉ ସଫ୍ଟ ସ୍କିଲ୍ ଆପଣଙ୍କର ମାଇଣ୍ଡ। ଆଉ ଧ୍ୟାନ ଦେଇ ଶୁଣନ୍ତୁ, ଟୁଲ୍ସ ବିନା କାମ ହୁଏ ନାହିଁ କିନ୍ତୁ ବ୍ରେନ୍ ବିନା ଟୁଲ୍ ବେକାର ହୋଇଥାଏ। ସେଥିପାଇଁ ମୁଁ କହୁଛି ଯେ ଫ୍ୟୁଚରରେ ସେହିମାନେ ହିଁ ଗ୍ରୋ କରିବେ ଯାହାଙ୍କ ପାଖରେ ଟୁଲ୍ସ ଥିବ ଆଉ ବ୍ୟବହାର କରିବାର ବ୍ରେନ୍ ମଧ୍ୟ ଥିବ, ମାନେ ସେହି ହାର୍ଡ଼ ସ୍କିଲ୍ସ ଆଉ ସଫ୍ଟ ସ୍କିଲ୍ର କମ୍ବିନେସନ୍। ପ୍ରଥମ କଥା ହେଉଛି ସ୍କିଲ୍ ନମ୍ବର 1 ବିଷୟରେ, ଯାହା ବିନା ଆପଣ କୌଣସି ସ୍କିଲ୍ ଶିଖିପାରିବେ ନାହିଁ, ଆଉ ତାହା ହେଉଛି ଡିପ୍ ୱାର୍କ ଆଣ୍ଡ ଫୋକସ୍। ଦେଖନ୍ତୁ, ଆଜିକାଲି ସମସ୍ୟା ଏହା ନୁହେଁ ଯେ ଲୋକମାନେ ଟ୍ୟାଲେଣ୍ଟେଡ୍ ନୁହନ୍ତି, ବରଂ ସମସ୍ୟା ଏହା ଯେ ଲୋକମାନେ ଫୋକସ୍ କରିପାରୁନାହାନ୍ତି। ଆପଣ ଅନଲାଇନ୍ରେ କୌଣସି ବି ସ୍କିଲ୍ ଶିଖିବାକୁ ବସନ୍ତି, କିଛି ସମୟ ପରେ ଇନଷ୍ଟାଗ୍ରାମ ଖୋଲିଯିବ, ତାପରେ ଲୋକମାନଙ୍କ ଷ୍ଟୋରି ଦେଖନ୍ତି, ଆଉ କେତେବେଳେ ଯେ ଷ୍ଟୋରିରୁ ରିଲ୍ସକୁ ଚାଲିଯାଆନ୍ତି, ଆଉ 2-3 ଘଣ୍ଟା ମଧ୍ୟ ସମୟ ତ ଏମିତି ବିତିଯାଏ ଯେ ଆପଣ ଜାଣିପାରନ୍ତି ନାହିଁ। ଡିପ୍ ୱାର୍କର ସିମ୍ପଲ୍ ମାନେ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବିନା କୌଣସି ଡିଷ୍ଟ୍ରାକ୍ସନ୍ ଏବଂ କେବଳ ଗୋଟିଏ କାମ ଉପରେ ହିଁ ଫୋକସ୍ କରିବା। ଏବେ ବହୁତ ଲୋକ ତ ଏହି ଛୋଟ ଭିଡ଼ିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ନାହିଁ, କାରଣ ଫୋକସ୍ ହିଁ ନାହିଁ। ଏବେ ପ୍ରଶ୍ନ ଆସୁଛି ଯେ ଫୋକସ୍ ଡେଲିଭର କରିବେ କେମିତି? ଏଥିପାଇଁ ସିମ୍ପଲ୍ ଆଉ ପ୍ରୋଭିଜନାଲ୍ ମେଥଡ଼ ଅଛି, ଯାହାକୁ ପୋମୋଡୋରୋ ମେଥଡ଼ କୁହାଯାଏ। ଏଥିରେ ଆପଣ ବସ୍ 25 ମିନିଟ୍ର ପୁରା ଫୋକସ୍ ସହିତ କାମ କରିବେ ଏବଂ 5 ମିନିଟ୍ର ବ୍ରେକ୍ ନେବେ। ତେବେ ଷ୍ଟାର୍ଟିଂରେ ଆପଣଙ୍କୁ ଏହିପରି ଭାବରେ କାମ କରିବାକୁ ପଡ଼ିବ। କମ୍ପୋନେଣ୍ଟସ୍ 25 ମିନିଟ୍ ପର୍ଯ୍ୟନ୍ତ କାମ କରିବାକୁ ହେବ ଆଉ ଫେର୍ 2 ମିନିଟ୍ର ବ୍ରେକ୍ ନେବାକୁ ପଡ଼ିବ। ତାପରେ ଧୀରେ ଧୀରେ ଆପଣଙ୍କ ଫୋକସ୍ ବଢ଼ିବାକୁ ଲାଗିବ ଆଉ ଫେର୍ 25 ମିନିଟ୍ରୁ 45 ମିନିଟ୍, 45 ମିନିଟ୍ରୁ 90 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୋକସ୍ କରିପାରିବେ। ତେବେ ଏମିତି ଯଦି ଆପଣଙ୍କ ପ୍ରତିଦିନ 2-3 ଘଣ୍ଟା ଡିପ୍ ୱାର୍କ ଶିଖିଯିବେ, ତେବେ ମୁଁ ଗ୍ୟାରେଣ୍ଟି ସହିତ କହିବି ଯେ ଆପଣ ସେହି 90% ପିଲାଙ୍କ ମଧ୍ୟରୁ ଅଟୋମେଟିକାଲି ଆଗକୁ ବାହାରିଯିବେ, କାରଣ ଆଜିକାଲି ସ୍କିଲ୍ସ ରେୟାର ନୁହେଁ, ଫେୟାର ରିଆଲ୍ସ ଅଟେ। ଏବେ କଥା ହେବା ଦ୍ୱିତୀୟ ସ୍କିଲ୍ ବିଷୟରେ, ଯାହା ହେଉଛି ଏଆଇ ସାକ୍ଷରତା ବା ଏଆଇ ଲିଟ୍ରେସି। ଦେଖନ୍ତୁ, 2026 ମସିହାରେ ଯଦି ଆପଣଙ୍କୁ ଲାଗୁଛି ଯେ ଏଆଇ ଆପଣଙ୍କ ଚାକିରି ନେଇଯିବ, ତେବେ ଆପଣ ଜମାରୁ ବି ଭୁଲ ନୁହନ୍ତି। ଇତିହାସରେ ଅନେକ ଥର ଏମିତି ହେଇଛି ଯେଉଁମାନେ ସମୟ ସହିତ ନିଜକୁ ବଦଳି ନାହାନ୍ତି କିମ୍ବା ନୂଆ ଟେକ୍ନୋଲୋଜିକୁ ଅଣଦେଖା କରିଛନ୍ତି, ସେମାନଙ୍କ ଚାକିରି ମେସିନ୍ ଦ୍ୱାରା ବଦଳି ଯାଇଛି। କିନ୍ତୁ ମେସିନ୍ ଚଳାଇବା ଏବଂ ସେମାନଙ୍କ ଦ୍ୱାରା କାମ କରାଇବା ଶିଖିଗଲେ ସେମାନଙ୍କୁ ନୂଆ ନୂଆ ଭଲ ଚାକିରି ମିଳିଛି। ତେଣୁ ଏଆଇକୁ ଡରିବା ଆବଶ୍ୟକ ନାହିଁ, ବରଂ ଏଆଇକୁ ଚତୁରତାର ସହ ବ୍ୟବହାର କରିବା। ମନେ ରଖନ୍ତୁ, ଆପଣ ଜଣେ ଛାତ୍ର ଏବଂ ଆପଣଙ୍କୁ ଡିଜାଇନିଂ ଆସୁନାହିଁ, ତଥାପି ଆପଣ ସହଜ ଭାଷାରେ ପ୍ରମ୍ପ୍ଟ ଲେଖି ଏଆଇ ଦ୍ୱାରା ଇମେଜ୍ ତିଆରି କରି କୌଣସି ୟୁଟ୍ୟୁବରଙ୍କ ପାଇଁ ଥମ୍ବନେଲ୍ ବନେଇ ପାରିବେ। ଆପଣଙ୍କୁ ରାଇଟିଂ ଆସୁନାହିଁ, ତଥାପି ଆପଣ ଚାଟ୍ ଜିଟିପିର ସାହାଯ୍ୟ ନେଇ ଏକ ଭଲ ସ୍କ୍ରିପ୍ଟ ଲେଖିପାରିବେ, ଭିଡ଼ିଓ ପାଇଁ କ୍ୟାପସନ୍ ବନେଇ ପାରିବେ ଏବଂ ରିଲ୍ସ ଓ ସର୍ଟ ଭିଡ଼ିଓ ପାଇଁ ହକ୍ସ ବାହାର କରିପାରିବେ। ଆପଣଙ୍କ ରିସର୍ଚ୍ଚ କରିବାର ଅଭିଜ୍ଞତା ନାହିଁ, ତଥାପି ଆପଣ ଏଆଇ ସାହାଯ୍ୟରେ କୌଣସି ଟପିକ୍ ଉପରେ ସଠିକ୍ ରିସର୍ଚ୍ଚ କରିପାରିବେ। ଯେମିତି ଆପଣ ଏହି କାମ କରିଚାଲିବେ, କାମ କରୁ କରୁ ହିଁ ଆପଣଙ୍କର ଏହି ସ୍କିଲ୍ ଶିଖିଯିବେ। ତେଣୁ ନୂଆ ଶିଖୁଥିବା ଲୋକଙ୍କୁ ପାଇଁ ଏଆଇ ଏକ ଶକ୍ତିଶାଳୀ ଟୁଲ୍, ଯାହା ଲର୍ଣ୍ଣିଂ ପାଇଁ ଆର୍ନିଂ ଦୁଇଟି ଯାକକୁ ଏକାସଙ୍ଗେ ସମ୍ଭବ କରିପାରିବ। ସବୁ ସାନ ବଡ଼ କ୍ରିଏଟର ମାନଙ୍କୁ କାମରେ ସ୍ପିଡ୍ ଦରକାର। ସମସ୍ତେ ଶୀଘ୍ର କାମ କରିବାକୁ ଚାହାନ୍ତି। ସେମାନଙ୍କୁ ନିଜ ଭିଡ଼ିଓ ପାଇଁ ଆକର୍ଷଣୀୟ ଥମ୍ବନେଲ୍, ନୂଆ ଅଡ଼ିଓ ଆଇଡ଼ିଆ, ଭଲ ରିସର୍ଚ୍ଚ ଏବଂ ସ୍କ୍ରିପ୍ଟ ଲେଖିବା ପାଇଁ ଲୋକ ଦରକାର। ତେଣୁ ମାର୍କେଟରେ ଏହି ସ୍କିଲ୍ ଥିବା ଲୋକମାନଙ୍କୁ ବହୁତ ଚାହିଦା ଅଛି। ଯଦି ଆପଣ ମଧ୍ୟ ଏଆଇର ସାହାଯ୍ୟ ନେଇ ଏହିସବୁ କାମ ଭଲ କ୍ୱାଲିଟିରେ ଏବଂ ସମୟ ଅନୁସାରେ କରିଦେବେ, ତେବେ କ୍ଲାଏଣ୍ଟସ୍ ଆପଣଙ୍କୁ ପଇସା ଦେବେ। ଆପଣ ନିଜ କାମକୁ ଇନଷ୍ଟାଗ୍ରାମ ଏବଂ ଲିଙ୍କଇନ୍ରେ ପୋଷ୍ଟ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଦେଖନ୍ତୁ ଯେ ଆପଣ କେଉଁ ସର୍ଭିସ୍ ଦେଉଛନ୍ତି।
छोट छोट यूट्यूब एवं क्रिएटर्स मानकु डीएम करंतु सेमानकु जणांतु जे आपण सेमानक पई कोन काम करि पारिबे। मेल रे केवल बड़ कथा लिखंतु नहीं, सेतिर निजर पोर्टफोलियो मध्य देखांतु। जे कोनसी क्रिएटर प्रथमे काम देखंतु तापरे रिप्लाई करंती। आजिकली अनेक लोक एआई बेस्ड यूट्यूब चैनल, फेसलेस कंटेंट एवं एआई ऑटोमेशन चैनल मध्य तैयारी करुछंती। विषय पर कंटेंट क्रिएशन स्किल रे विस्तृत भावे आलोचना करिबा। वर्तमान पई एथि बुझंतु जे जेउ स्टूडेंट्स एआई को स्मार्टली व्यवहार करिबा सिखि गला ता पई रोजगार करिबा सहज होई जिवो। एबे कथा हवा तृतीय स्किल विषय रे, जहा हेउची वीडियो एडिटिंग। अनेक पिला केवल गोटे एडिटिंग सॉफ्टवेयर शिखि जानती एवं निजको जने प्रोफेशनल एडिटर बोली भाबि नियंती। मते प्रतिदिन अनेक मेल एवं डीएम आसे जेउ थिरे लेखा थाए जे मु जने भल प्रोफेशनल एडिटर एवं आपनको वीडियो एडिट करि पारिबी, किंतु सेमानको मध्यरु कहारी पोर्टफोलियो मध्य न थाए। तेणु सॉफ्टवेयर शिखि जिबा माने ही एडिटर हेबा नुहे। एडिटिंग रो प्रकृत अर्थ होची कोनोसी एक कहानी को विजुअल बुझेइबा, इमोशंस को अनुभव कराइबा एवं दर्शकों को मन सहित खेलिबा। जे कोनोसी एडिटिंग सॉफ्टवेयर शिखिबा बड़ कथा नुहे। मु निजे मात्र 2 घंटा रे प्रीमियर प्रो शिखिथिली। असल फरक एठारे आसे जे आपण सही एडिटिंग सॉफ्टवेयर व्यवहार करी निज क्रिएटिविटी द्वारा केते भलो आउटपुट बाहर करि पारछंती। माने आपणको भाइबार शैली, डिजाइनिंग स्किल एवं आपणको केते सुंदर भावे जिनिस गुडी को उपस्थापन करि पारछंती, ताहा ही जणे एडिटर एवरेज रु बेटर बनाए। चतुर्थ नंबर रे अछि कंटेंट क्रिएशन। बोधहुए आपण भी केबे भाबिथिबे जे मु एक यूट्यूब चैनल आरंभ करिवि, किंतु तापरे मन रे अनेक प्रश्न आसी थाई पारे। केउ टॉपिक रे वीडियो बनैबी, वॉइस ओवर केमिति रेकॉर्ड करिवि, स्क्रिप्ट केमिति लिखिबि, एडिटिंग केमिति करिवि, कॉपीराइट रे कोन फंडा अछि, केउ माइक व्यवहार करबी। एही सब कन्फ्यूजन जो अनेक लोक आरंभ ही करि पारंती नाही। आउ जेउ माने आरंभ करंती सेमानकर व्यूज आसे नाही। मन रखंतु यूट्यूब कोनोसी भाग्य बा किस्मत रो खेल नुहे। एठारे केवल वीडियो अपलोड करि दवा यथेष्ट नुहे। आपणक प्रॉपर प्लानिंग, वीडियो डायरेक्शन एवं सठी स्किल सहित आसीबा को हबो, तेबे जाई आपण यूट्यूब रे अधिक समय तिष्टि पारिबे एवं पैसा रोजगार करि पारिबे। यदि आपण सत्तरे कंटेंट क्रिएशन आग्रही, तेबे आपण कोनोसी बहाना करि पारिबे नाही। आजि जदि आपणक पाखरे एक स्मार्टफोन एवं इंटरनेट कनेक्शन अछि, तेबे आपण चैनल आरंभ करि पारिबे।